ଗୋଟିଏ ଗଛରେ ପାଆନ୍ତୁ ତିନୋଟି ଗରମ ମସଲାର ସ୍ୱାଦ। ଆପଣମାନେ କେବେ ଏମିତି ଗଛ ଦେଖିଛନ୍ତି କି, ଯାହାର ଗୋଟିଏ ଫଳରେ ଲବଙ୍ଗ, ଦାଲଚିନି ଆଉ ଜାଇଫଳର ସ୍ୱାଦ ମିଳିଥାଏ? ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଆସନ୍ତୁ, ଆଜି ଏଇ ଗଛ ବିଷୟରେ ଜାଣିବା। ଏ ଗଛଟି ହେଉଛି ଅଲ୍ ସ୍ପାଇସ୍ର। ଖାଦ୍ୟର ସ୍ୱାଦ ଆଉ ସୁଗନ୍ଧ ବଢ଼ାଇବା ପାଇଁ ଏହାର ପତ୍ର ଆଉ ଫଳକୁ ବ୍ୟବହାର କରାଯାଏ। ଆପଣମାନେ ଚାହିଁଲେ ଏହାର ପତ୍ରକୁ ସୁପ୍, ବିରିୟାନୀ, କେକ୍, କୁକି, ସସ୍ ଆଉ ବିଭିନ୍ନ ପ୍ରକାର ନନଭେଜ୍ ତରକାରୀରେ ବ୍ୟବହାର କରିପାରିବେ। ଆପଣ ଏ ଗଛକୁ କିପରି ଆପଣଙ୍କ ବଗିଚାରେ ଲଗେଇବେ, ଚାଲନ୍ତୁ ଜାଣିନେବା। ଅଲ୍ ସ୍ପାଇସ୍ ହେଉଛି ଗୋଟେ ହାର୍ଡ଼ି ପ୍ଲାଣ୍ଟ, ମାନେ ଥରେ ଆପଣ ବଗିଚାରେ ଲଗେଇଲା ପରେ ଏହା ବର୍ଷ ବର୍ଷ ଧରି ସେମିତି ଗ୍ରୋ କରି ଚାଲିବ। ଆପଣ ଚାହିଁଲେ ଏହାକୁ ନର୍ସରୀରୁ ବି ସେମିତି ଗଛ ଆଣିପାରିବେ, ନହେଲେ ମଞ୍ଜିରୁ ବି ଗ୍ରୋ କରିପାରିବେ, ନହେଲେ କଟିଂରୁ ବି ଏହା ଗ୍ରୋ ହେଇଯାଏ। ଗାର୍ଡ଼େନ୍ ସଏଲ୍ ସହ କମ୍ପୋଷ୍ଟ ଓ ବାଲିକୁ ସମାନ ପରିମାଣରେ ମିଶାଇ ଲଗେଇଲେ ଏହାର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ। ଏ ଗଛକୁ ସେମିତି ସବୁଦିନ ପାଣି ଦେବା ଆବଶ୍ୟକ ନାହିଁ। କେବଳ ଉପରର 2 ଇଞ୍ଚ ମାଟି ଶୁଖିଲା ପରେ ଯାଇ ଆପଣ ପାଣି ଦେବେ। ମୋ ପରି ଏମିତି ଘଞ୍ଚ ଆଉ ସବୁଜ ଅଲ୍ ସ୍ପାଇସ୍ ପ୍ଲାଣ୍ଟ ପାଇବା ପାଇଁ ମାସକୁ ଥରେ ଏହାର ମାଟିରେ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ଦେବେ ଆଉ ସମୟ ସମୟରେ ଏହାର ଅଗଭାଗକୁ କାଟିଦେବେ, ଯାହାଫଳରେ ଅନେକ ନୂଆ ବ୍ରାଞ୍ଚ ଆସିବ ଆଉ ଗଛଟି ଘଞ୍ଚ ଦେଖାଯିବ। ଜାଣି ରଖନ୍ତୁ, ଏ ଗଛରେ ୟୁଜିନଲ୍ ଥାଏ, ଯାହା ଏକ ପ୍ରାକୃତିକ ତତ୍ତ୍ୱ ଆଉ ଏହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତାହେଲେ ଆପଣଙ୍କୁ କେମିତି ଲାଗିଲା ଏ ଅଦ୍ଭୁତ ଅଲ୍ ସ୍ପାଇସ୍ ପ୍ଲାଣ୍ଟ? ଆପଣ ଏହାକୁ ନିଜ ବଗିଚାରେ ଲଗେଇବା ପାଇଁ ଚାହାନ୍ତି କି? କମେଣ୍ଟ ନିଶ୍ଚୟ ଜଣେଇବେ। ଏଭଳି ଦୁର୍ଲଭ ଓ ଉପଯୋଗୀ ଗଛ ବିଷୟରେ ଜାଣିବା ପାଇଁ ମୋତେ ଫଲୋ କରନ୍ତୁ। Thank you. Happy gardening.